ବାହାରୁ ବରା ପିଆଜି ଖାଉଛନ୍ତି କି? ସତର୍କ ରୁହନ୍ତୁ, ବଦଳି ଯାଇପାରେ ଆପଣଙ୍କ ଡିଏନ୍ଏ। ପ୍ରଭାବିତ ହୋଇପାରେ ମହିଳାଙ୍କ ପ୍ରଜନନ କ୍ଷମତା, ହୋଇପାରନ୍ତି ସନ୍ତାନ ସୁଖରୁ ବଞ୍ଚିତ। ଲାଇଫ୍ ଯେତିକି ଫାଷ୍ଟ ହୋଇଛି, ଫାଷ୍ଟଫୁଡ୍ର ଚାହିଦା ବି ସେତିକି ବଢ଼ିଛି। ଖୁବ୍ ଶୀଘ୍ର କିଛି ହଜମ କରି ପେଟ ପୂଜା କରିବା ଆମର ଲକ୍ଷ୍ୟ ହୋଇଯାଇଛି, ଆଉ ଏଥିପାଇଁ ଡେଷ୍ଟିନେସନ୍ ହୋଇଛି ଷ୍ଟ୍ରିଟ୍ ଫୁଡ୍ ଠାରୁ ଦାମୀ ରେଷ୍ଟୁରାଣ୍ଟର ଚଟପଟା ଖାଦ୍ୟ। କିନ୍ତୁ ଜାଣିଛନ୍ତି, ବାରମ୍ବାର ବ୍ୟବହୃତ ହେଉଥିବା ତେଲ କେତେ ବିପଦଜନକ? ହୁଏତ ଅଳ୍ପ ବହୁତ ଆପଣ ଜାଣିଥିବେ, କିନ୍ତୁ ଏହା ଜାଣିନଥିବେ ଯେ ବାରମ୍ବାର ବ୍ୟବହୃତ ଗରମ ତେଲ ବଦଳାଇ ଦେଇପାରେ ଆପଣଙ୍କ ଡିଏନ୍ଏ, ଜାମ୍ କରିପାରେ ଆପଣଙ୍କ ହୃଦୟ ଧମନୀ। ଗରମାଗରମ ବରା ପିଆଜି ସମସ୍ତଙ୍କ ପସନ୍ଦ, କିନ୍ତୁ ତେଲ ଆଞ୍ଚ ଉପରେ ଅନେକ ଥର ଗରମ ହୋଇସାରିଥିବା ତେଲର ଗୁଣ ବଦଳି ଯାଇଥାଏ। ଏହା ଶରୀରରେ ଜେନେଟିକ୍ସ, ମ୍ୟୁଟେଜେନିକ୍ ଓ କାର୍ସିନୋଜେନିକ୍ ଗତିବିଧିକୁ ବଢ଼ାଇ ଦେଇଥାଏ। ଜେନେଟିକ୍ସ ଗତିବିଧି ବଢ଼ିବା ଦ୍ୱାରା ଡିଏନ୍ଏ ଉପରେ ପ୍ରଭାବ ପଡ଼ିଥାଏ, ସେହିଭଳି ମ୍ୟୁଟେଜେନିକ୍ ଗତିବିଧି ବଢ଼ିବା ଦ୍ୱାରା ଡିଏନ୍ଏ ମଧ୍ୟ ବଦଳିବାର ଆଶଙ୍କା ରହିଥାଏ। ସେହିଭଳି କାର୍ସିନୋଜେନିକ୍ ଗତିବିଧି ବଢ଼ିବା ଦ୍ୱାରା କ୍ୟାନ୍ସରର ଆଶଙ୍କା ବଢ଼ିଥାଏ। ରିସର୍ଚ୍ଚ ଗେଟ୍ରେ ପ୍ରକାଶିତ ଏକ ରିପୋର୍ଟରେ ଖାଇବା ତେଲକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଏହିସବୁ ବିପଦ ରହିଛି ବୋଲି ଦାବି କରାଯାଇଛି। ବାରମ୍ବାର ଗରମ ତେଲରେ ତିଆରି ଖାଦ୍ୟ କେବଳ ଡିଏନ୍ଏ ବଦଳାଇ ନଥାଏ, ଏହା ମଧ୍ୟ ମହିଳାଙ୍କ ମା ହେବାର କ୍ଷମତାକୁ ନଷ୍ଟ କରିଦିଏ। ଫ୍ରେଞ୍ଚ ଫ୍ରାଇଜ୍, ବ୍ରାଉନି, ମାଫିନ୍ସ ଓ ଜଙ୍କ୍ ଫୁଡ୍ ପାଇଁ ମହିଳା ଗର୍ଭଧାରଣ କରି ନ ପାରିବାର କାରଣ ହୋଇପାରେ। ଏହିସବୁ ଖାଦ୍ୟରେ ଟ୍ରାନ୍ସଫ୍ୟାଟ୍ ରହିଥାଏ, ବାରମ୍ବାର ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ବନ୍ଧ୍ୟା ହେବାର ଆଶଙ୍କା ରହିଥାଏ, କାରଣ ଟ୍ରାନ୍ସଫ୍ୟାଟ୍ ପ୍ରଜନନ କ୍ଷମତା ଉପରେ ଖରାପ ପ୍ରଭାବ ପକାଇଥାଏ। ହାର୍ଭାର୍ଡ ମେଡିକାଲ ସ୍କୁଲରେ ଗୋଟିଏ ରିପୋର୍ଟରେ ଏଭଳି ଦାବି କରାଯାଇଛି। ଏହି ରିପୋର୍ଟ ଅନୁସାରେ ପ୍ରତିଦିନ ଗରମ ତେଲରେ ତିଆରି ଖାଦ୍ୟ ଖାଉଥିବା ମହିଳାଙ୍କ ମଧ୍ୟରୁ 80% ବନ୍ଧ୍ୟା ହେବାର ଆଶଙ୍କା ରହିଥାଏ। ଅଧିକ ସମୟ ପର୍ଯ୍ୟନ୍ତ ଗରମ ହୋଇଥିବା ଖାଦ୍ୟ ତେଲକୁ ଖାଇବା ଛାଡ଼ନ୍ତୁ, ଏହାକୁ ଶୁଙ୍ଘିବା ଦ୍ୱାରା ମଧ୍ୟ ଘାତକ ରୋଗ ହୋଇଥାଏ। କୁକିଂ ଅଏଲରେ 200ରୁ ଅଧିକ ଗ୍ୟାସ୍ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଅଧିକ ଆଞ୍ଚରେ କୌଣସି ପଦାର୍ଥକୁ ତେଲରେ ଫ୍ରାଏ କରିବା ଦ୍ୱାରା ଉଠୁଥିବା ଧୂଆଁ ଫ୍ୟାଟି ଏସିଡ୍ ବିଶିଷ୍ଟ ହୋଇଥାଏ। ଏହି ଧୂଆଁ ନିମୋନିଆ, ରାଇନାଇଟ୍ସ ସହିତ ଲଙ୍ଗ୍ କ୍ୟାନ୍ସର, ଟିଭି ଓ ଆସ୍ମା ଭଳି ରୋଗର କାରଣ ହୋଇଥାଏ। ନରୱେରେ ହୋଇଥିବା ଏକ ଗବେଷଣା ଅନୁସାରେ ରେଷ୍ଟୁରାଣ୍ଟରେ କାମ କରୁଥିବା କର୍ମଚାରୀ ଅଧିକ ସଂଖ୍ୟାରେ ଫୁସ୍ଫୁସ୍ ସଂକ୍ରମିତ ରୋଗରେ ପୀଡ଼ିତ ହୁଅନ୍ତି। କୁହାଯାଉଛି ଯେ ସିଗାରେଟ୍ ଠାରୁ ଅଧିକ ସାଂଘାତିକ ଗରମ ତେଲର ଗନ୍ଧ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗରମ ଖାଦ୍ୟ ତେଲକୁ କେତେଥର ବ୍ୟବହାର କରିବା ସୁରକ୍ଷିତ? ଏହାର ଉତ୍ତରରେ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ କହିଛି, ଖାଇବା ତେଲକୁ ଥରୁଟିଏ ବ୍ୟବହାର କରିବା ସବୁଠାରୁ ଭଲ। ତେବେ ଯଦି ଅଧିକ ଥର ବ୍ୟବହାର କରୁଛନ୍ତି, ତେବେ 3 ଥରରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଥରୁଟିଏ ବ୍ୟବହାର ପରେ ଯଦି ଗରମ ତେଲ ବଳୁଛି, ତେବେ ସେଥିରେ ସନ୍ତୁଳା ଭଳି ଖାଦ୍ୟ ତିଆରି କରନ୍ତୁ। ବ୍ୟବହୃତ ଖାଦ୍ୟ ତେଲକୁ ଦିନେ 2 ଦିନରୁ ଅଧିକ ରଖନ୍ତୁ ନାହିଁ। ସବୁଠାରୁ ଭଲ ହେବ କଡ଼େଇରେ ସେତିକି ତେଲ ପକାନ୍ତୁ ଯେତିକି ଆବଶ୍ୟକ। ତେଲର ରଙ୍ଗ ବଦଳିଗଲେ ଆଉ ବ୍ୟବହାର କରନ୍ତୁ ନାହିଁ, ଗରମ ତେଲ କଳା ହେବା ମାନେ ଆଗକୁ ବିପଦ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।